ନାଇଁ, ସରକାର ନୂଆ ଯୋଜନା ଗୋଟେ ବାହାର କରିଛନ୍ତି। ପ୍ରଥମେ ବାହାର କଲେ ମୋ କୁଡ଼ିଆ ଯୋଜନା, ତାପରେ କାଳିଆ ଯୋଜନା, ଅବିକା ଆସିଛି ମାଣ୍ଡୁ ଯୋଜନା। ଆପଣ ଆପ୍ଲାଏ କରିଛନ୍ତି? ନାଇଁ, କରିନି ତ। ଯଦି ମାଣ୍ଡୁ ସରିଯିବେ, ଯେମିତି ଆପଣ ଦେଖିଲେ କାଳିଆ ଯୋଜନାରେ ପଛରେ ଲୋକମାନେ ପଇସା ପାଇଲେନି, ଯଦି ମାଣ୍ଡୁ ମାନେ ସରିଯିବେ? ସରିଗଲେ ଆହୁରି ହେବେ ଆଉ କଣ? ଆଉ ହେବେନି। ସେ ମାଣ୍ଡୁ ମିଳିପାରନ୍ତି, ନ ମିଳିପାରନ୍ତି। ମାଣ୍ଡୁ ବହୁତ ମାନେ ଅଭାବ। ବହୁତ ଅଧିକା ଅଛନ୍ତି ମାର୍କେଟରେ ଗୋଟେ ଗୋଟେ। ସରକାର ଏ ସଂସ୍ଥାଟା ଯେମିତି ବାହାର କରିଛନ୍ତି, ମାନେ ହିତାଧିକାରୀ ମାନେ ଆପଣ ପାଇବା ଯୋଗ୍ୟ ନା ନାହିଁ? ତ ଆପଣ ସେ ସରକାରଙ୍କୁ କୁହନ୍ତୁ, ମୁଁ ମାଣ୍ଡୁ ପାଇବା ପାଇଁ ଯୋଗ୍ୟ, ମତେ ଗୋଟେ ମାଣ୍ଡୁ ନିଶ୍ଚିତ ଦିଆଯାଉ। ଆମର ତ ଅଛି, କିନ୍ତୁ ଯାହାର ନାହିଁ ଭାଇଙ୍କ ତାକୁ ଅଛି କିନ୍ତୁ ଦିଆଯିବ, ଭଲ କହୁନି ହବ ଆଉ। ଦରକାର। ଆପଣଙ୍କ ଅଛି ମାନେ ଆପଣ ମାଣ୍ଡୁ ଯୋଜନାରେ ଆପ୍ଲାଏ କରିବେନି? ଭାଇଙ୍କର ଅଛି କିନ୍ତୁ ଟିକେ ସରକାର ଲାଜ ସରକାର ଏ କରୁଛନ୍ତି ସ୍କିମ୍ଟା ବାହାର ଆଉ। କରିଛନ୍ତି, ମାନେ ଯାହାର ଜମି ଅଛି ସେ ଦିଟା ଲେଖା ମାଣ୍ଡୁ ପାଇବେ, ଆଉ ଯାହାର ଜମି ନାହିଁ, ଭୂମିହୀନ, ତାଙ୍କୁ ଗୋଟା ଗୋଟା ମାଣ୍ଡୁ ଦିଆଯିବ। ତମର ଯୋଉ ଦେଖିବା କଥା କଣ ନାହିଁ। ଆରେ, ଆପଣ ଆପ୍ଲାଏ କରିଦିଅନ୍ତୁ। ମାଗଣାରେ ମାଣ୍ଡୁ ମିଳୁଛି, ଏଥିରେ କିଛି ମାନେ ଯାଉନି ନା। ଭାଇ ଗୋଟେ ଦିଅ ନିଅ ହେଇକି ଆସ। ହଉ, ଦେଖା। ଆପ୍ଲାଏ କରିଦିଅନ୍ତୁ। ମାଣ୍ଡୁ ମିଳିବ ନ ମିଳିବ ସେଇଟା ଅଲଗା କଥା। ପ୍ରୋସିଜର ଦରକାର, କଣ କହିବି ଆଉ। ଆପ୍ଲାଏ କରି ଆପଣ ଆଧାର କାର୍ଡ ଅଛି ଆଉ ଜମି ଅଛି ନା ନାଇଁ? ହଁ। ଭାଇ ଜମି ଆମର ଅଛି ପୁରା ଯଦି ଆପଣଙ୍କୁ ମାଲଦାର ଦିଟା ପାଟି ମାଣ୍ଡୁ କି ତାଠୁ ଆଉ। ଅଧିକା ମାଣ୍ଡୁ ବି ମିଳିପାରନ୍ତି। ମିଳିଲେ କାଣ୍ଟରେ କିଣା। ଭାଇ, ଆପଣ ମାଣ୍ଡୁ ଯୋଜନାରେ ଆପ୍ଲାଏ କରିଛନ୍ତି? ନାଇଁ। କ'ଣ ପାଇଁ କଲେନି? ମାଣ୍ଡୁ ଯୋଜନା କ'ଣ ମୋତେ ଜଣା ନାହିଁ। ଆପଣ ଜାଣିନାହାନ୍ତି? ଓଡ଼ିଶା ସରକାର ପ୍ରଥମେ ତାଙ୍କର ମୋ କୁଡ଼ିଆ ଯୋଜନା ଦେଲେ, ତାପରେ କାଳିଆ ଯୋଜନା ଦେଲେ, ଏବେ ଏବେ ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି, ମାଣ୍ଡୁ ଯୋଜନା ଆରମ୍ଭ କରିଛନ୍ତି। ନା, ମୁଁ ଏ ବିଷୟରେ ଜାଣିନି। ମାଣ୍ଡୁ ଯୋଜନା ଅନୁସାରେ ଭୂମିହୀନ ମାନଙ୍କୁ ଗୋଟେ ଗୋଟେ କଣ ମାଣ୍ଡୁ ମତେ ଦିଅ, ମାଣ୍ଡୁ ମାଣ୍ଡୁ, please help help help, ମାଣ୍ଡୁ ଦିଅ ମାଣ୍ଡୁ ମତେ। ମାଣ୍ଡୁ ଲେଖା ଦିଆଯାଉଛି, ଆଉ ଯାହାର ଭୂମି ଅଛି, ଜମିର କବଲା ବଟା ଦେଲେ ତାଙ୍କୁ ଦିଟାରୁ ଅଧିକା ମାଣ୍ଡୁ ଦିଆଯାଉଛି। ଭାଇ ଆମର ଭାରି ନା, ନା, ନିରୀହ, ଏ କିଛି ବିଷୟରେ ଜାଣିନାହାନ୍ତି ଲୋ ମା, କଣ କର। ଆପଣ ନିଶ୍ଚିତ ମାନେ ମାଣ୍ଡୁ ପାଇବା ପାଇଁ ଇଣ୍ଟରେଷ୍ଟେଡ ଥିବେ। ମାଣ୍ଡୁ ହଁ, କଥା ନିଶ୍ଚିନ୍ତ। ଶୁଣି ଆମେ ଭାଇଙ୍କର ତ ପୁରା ମୁହଁରେ ଏଇ 4 ମାସ ହେଇଗଲା। ଯୋଉ କାଳିଆ ଯୋଜନା ଭଲ ମନ୍ଦ ଏଗୁଡ଼ା ପକେଇ ନଥିଲୁ ସବୁ, ଆଉ ଏବେ ଏ ଯୋଉ ମାଣ୍ଡୁ ଯୋଜନା କହୁଛନ୍ତି ଆମେ ଜାଣିନୁ ଆଉ। ନାଇଁ ନାଇଁ, ଆପଣ ନିଶ୍ଚିତ ଆପ୍ଲାଏ କରନ୍ତୁ, କାହିଁକି ନା What you say? ମାଣ୍ଡୁ ମାଣ୍ଡୁ। ହିତାଧିକାରୀ ମାନଙ୍କୁ ମାଣ୍ଡୁ ନିଶ୍ଚିତ ମିଳିବ। ହଁ, ଆମେ ପାଇବାର ଅଧିକାର ଅଧିକାର ଚାହୁଁଛୁ। ଗ୍ରାଣ୍ଟେଡ। ତାପରେ ଆପଣଙ୍କ ଆଧାର କାର୍ଡ ଆଉ ଜମି ଅଛି ନା ଜମି ନାହିଁ? ଜମି ତ ଜେଜେଙ୍କ ନାଁରେ ଅଛି, ମୋର କିଛି ନାହିଁ, ଭୂମିହୀନ। ତ ଜେଜ ତ ମାଣ୍ଡୁ ପାଇପାରିବେନି ନା, ଆପଣଙ୍କ ନାଁରେ ଜେଜେଙ୍କର ମାଣ୍ଡୁ ଏଇ ଅଛି ଗୁଣ ନା? ଭାରି ଖରାପ। ଆପଣଙ୍କର ଜମି ନାହିଁ ତ ମାଣ୍ଡୁ ଆପଣଙ୍କୁ ମିଳିପାରେ ନ ମିଳିପାରେ, ସେଥିରେ ସନ୍ଦେହ ଅଛି। ଆଉ ଜମି ନାହିଁ ମାନେ ସେ ଦେବେ କି ନ ଦେବେ ତାଙ୍କ ଉପରେ ଡିପେଣ୍ଡ କରେ ନା। ଜମିହୀନ ମାନଙ୍କୁ ସରକାର ମାଣ୍ଡୁ ଦେବେ, ସେମିତି ତାଙ୍କର କିଛି ନାହିଁ ଯୋଜନାରେ। ତାହେଲେ କ'ଣ କରାଯିବ? ତ ଆପଣ ଯେହେତୁ ମାନେ ଜମିହୀନ, ତ ଆପଣ ସରକାରକୁ ଗୋଟେ ଆବେଦନ ପତ୍ର ଲେଖନ୍ତୁ କି ମୋର ଜମି ନାହିଁ, ମୁଁ କିନ୍ତୁ ମାଣ୍ଡୁ ପାଇବା ପାଇଁ ଯୋଗ୍ୟ। ମୁଁ ହିଁ ଲୋକ ଯିଏ ମାନେ ମାଣ୍ଡୁ ପାଇବା ପାଇଁ ବହୁତ ଯୋଗ୍ୟ, ମୋ ପାଖରେ ସବୁ କିଛି ସେ କ୍ଷମତା ଅଛି, ମାଣ୍ଡୁ ଗୋଟେ ମୋର ରହୁ। ହଁ, ନିଶ୍ଚିନ୍ତ। ଏଇ ଯଦି ଆମର ସେପଟକୁ ଯାଏ ଏ ଯୋଜନାଟା, ତାହେଲେ ଆମେ ନିଶ୍ଚିନ୍ତ ଆମ ସରପଞ୍ଚକୁ ଲେଖିକି ଯୋଜନା ପୁରା ସାରା ଓଡ଼ିଶାରେ ଚାଲିଛି ଅବିକା। ଆପଣ ଗୋଟେ ଆବେଦନ ପତ୍ର ଲେଖନ୍ତୁ, ସରକାର ସରପଞ୍ଚଙ୍କ ଦସ୍ତଖତ ତଳେ ରହିବ। ତାପରେ ସରକାରଙ୍କୁ ଆବେଦନ ପତ୍ର ଲେଖିଲା ପରେ ଆପଣଙ୍କୁ ମାଣ୍ଡୁ ନିଶ୍ଚିତ ମିଳିବ। ନିଶ୍ଚିନ୍ତ ଆମେ ଲେଖିକି ଜଣାଇବୁ ଆଉ। ବହୁତ ବହୁତ ଧନ୍ୟବାଦ। ମାଣ୍ଡୁ। ମାଣ୍ଡୁ ସେଟା କଣ? ଓଡ଼ିଶା ସରକାର ପ୍ରଥମେ ଦେଲେ ମୋ କୁଡ଼ିଆ ଯୋଜନା, ତାପରେ କାଳିଆ ଯୋଜନା, ଏବେ ମାଣ୍ଡୁ ଯୋଜନା ବାହାରିଛି। ଆପଣ ଜାଣିଛନ୍ତି ନା ନାଇଁ? ଜାଣିନି ଏ ବିଷୟରେ। ମାଣ୍ଡୁ ଯୋଜନାରେ ଓଡ଼ିଶା ସରକାର ମାନେ ଭୂମିହୀନଙ୍କୁ ଗୋଟେ ଗୋଟେ ମାଣ୍ଡୁ, ଆଉ ଯାହାର ଭୂମି ଅଛି, ଜମିର କବଲା ପଟା ଦେଲେ ସେ ଦିଟାରୁ ଅଧିକା ମାଣ୍ଡୁ ଦେଇଛନ୍ତି, ଦଉଛନ୍ତି। ଏବେ ଯାଇନି କୌଣସି ସେ ବିଷୟରେ ଜଣା ପଡ଼ିଲେ। ଆମ କାଳିଆ ଯୋଜନା ଜଣା ପଡ଼ିଥିଲା, ସେଥିରେ ବି ଆମେ ଆପ୍ଲାଏ କରିଥିଲୁ, ମୋର ବି ଆସିଥିଲା। ଏପର୍ଯ୍ୟନ୍ତ ଏ ବିଷୟରେ ଜଣା ନାହିଁ। ଆପଣ ନିଶ୍ଚିତ ଇଣ୍ଟରେଷ୍ଟେଡ ଥିବେ କି ମାଣ୍ଡୁ ଯୋଜନାରେ ଆପ୍ଲାଏ କରିବା ପାଇଁ? ହଁ, ଯେକୌଣସି ଏଥିରେ ଭାଇଙ୍କ ଇଏ ଯେ ପଚାରେ, ଆମ ପାଇଁ ମାଣ୍ଡୁଟା ସରକାର କଣ? ଭଲ କରୁଛନ୍ତି, ସେଟା ତ ଆମେ ଭାବିଲେ ସାମିଲ ହବୁ ନା। ନା, ସରକାର ଯେମିତି ଦେଖିଲେ କି ଆମ ଓଡ଼ିଶାର ଲୋକମାନେ ପଇସା ପତ୍ର ପାଉନାହାନ୍ତି, ସେଇଥିପାଇଁ କାଳିଆ ଯୋଜନା କଲେ। ତାପରେ ଦେଖିଲେ ଟୋକାମାନେ ଏମିତି ବୁଲୁଛନ୍ତି, ସେଇଥିପାଇଁ ମାଣ୍ଡୁ ଯୋଜନା ସେ ଆରମ୍ଭ କରିଛନ୍ତି। ଏ ଭଲ, ଆଉ ଆମ ଭଳି ବେକାରୀ ଯୁବକମାନଙ୍କ ପାଇଁ ଯେ ରେଗୁଲାର ସଂସ୍ଥା ବାହାର କରିଛନ୍ତି ଯଦି ଆମ ଓଡ଼ିଶାର ପାଇଁ, ଧନ୍ୟବାଦ। ତ ସେଥିପ୍ରତି ଆମକୁ ସାମିଲ କରିଦେବେ, ଆମକୁ ବି ସେଥିରେ ବି ଚାହୁଁଛୁ ଆମେ ସେଥିରେ ସାମିଲ ହେବା ପାଇଁ। ଆପଣ କଣ କହୁଛନ୍ତି, ମାନେ ହିତାଧିକାରୀ ମାନେ ମାନେ କେମିତି କଣ ମାଣ୍ଡୁ ପାଇବେ? ନାଇଁ, ଯୋଉମାନଙ୍କର ସେଥିରେ ନିହାତି ଆବଶ୍ୟକ, ଯୋଉମାନଙ୍କର ଏଇ ଅତି, ହଉଛନ୍ତି କାମ ପ୍ରକୃତ କରିନାହାନ୍ତି। ନିହାତି ବେକାରୀ ଆବଶ୍ୟକ ବନ୍ଧୁ। ମାନେ ମାନେ କାହାକୁ ମାଣ୍ଡୁ ଦରକାର? ଯୋଉମାନଙ୍କର ଅତି ଚାକିରି ନାହିଁ, କୌଣସି ଜବ୍ କରିନାହାନ୍ତି, ବେକାର ଅଛନ୍ତି, କିଏ କଣ ବେକାର ବସୁଛନ୍ତି, ତାଙ୍କୁ ନିହାତି ଗୋଟେ ଗୋଟେ ମାଣ୍ଡୁ ଦବା ଦରକାର। ନିହାତି। ଭାଇଙ୍କୁ ଜଣା ନିହାତି। କାହାକୁ ଆଉ ଦବାନି, କାହାକୁ ଯାହାର ଦବା। ଦିଟା ଚାରିଟା ମାଣ୍ଡୁ ଅଛନ୍ତି? ଅଛନ୍ତି, ଯଦି ତାଙ୍କର ଅସୁବିଧା କିମ୍ବା ଯୋଉମାନଙ୍କର ଅଛି, ଯୋଉମାନେ ପ୍ରପରଲି ଯାହାକୁ ପାଇବା ଦରକାର ତାଙ୍କୁ ଦେବା କଥା। ଯୋଉମାନଙ୍କର ପାଇବାର ଆବଶ୍ୟକ ନାହିଁ ତାଙ୍କୁ ବି ଓଡ଼ିଶା ସରକାର କହିବେ, ଯଦି ତାଙ୍କୁ କାଟିଦେବେ ତାର ଭଲ। ଭାଇ ଯୋଉମାନେ କାହାର ନିହାତି କଣ କାଟିବା କଥା ଆବଶ୍ୟକ, କହିଲେଣି, ଧର ଇଏ କଣ କାଟି ପକେଇବ। ଯେହେତୁ ଗୋଟେ ପରିବାର ଅତି ଗରିବ, ଯିଏ ଖାଇବା ପାଉନାହାନ୍ତି, ତ ତାଙ୍କୁ ଦେଲେ ଆଉ ମାଣ୍ଡୁ ଲାଭ ତମର ମିଳିବ। କଣ ଖାଇବାକୁ କାହିଁକିନା ଦିଅନ୍ତି? ଗୋଟେ ପରିବାର ବଞ୍ଚିଯିବେ, ହେଲା କି? ଆଉ ଯେଉଁମାନଙ୍କର ଅଛି, ମୋର ତ ମାଣ୍ଡୁ ଇଏଟା ନାହିଁ, ମୁଁ ଅଛି, ତ ବଞ୍ଚିଛି, ଆଉ ମରି ତାଙ୍କୁ ଯାଉଛନ୍ତି ବି କିଏ ବା? ମିଳୁଛି। ସେଟା ନୁହେଁ ଯେ କାହାକୁ ମିଳୁଛି, ସମସ୍ତଙ୍କୁ ମିଳୁଛି। ତା ଅପେକ୍ଷା ଯେଉଁମାନେ ଅତି ଗରିବ ତାଙ୍କୁ ମିଳିଲେ ଆହୁରି ଭଲ ଲାଗିବ। ଆପଣ କହିବା କଥା, ଯିଏ ମାନେ ଅଧିକା ଯୋଗ୍ୟ ଅଛନ୍ତି ମାଣ୍ଡୁ ପାଇବା ପାଇଁ, ତାଙ୍କୁ ନିଶ୍ଚିତ ଗୋଟେ ଗୋଟେ ମାଣ୍ଡୁ ମିଳୁ। ନିଶ୍ଚିନ୍ତ। ଆପଣଙ୍କୁ ବି ଦରକାର ନିଶ୍ଚିତ। ଆଜ୍ଞା, ସେଥିରେ କିଛି ଆବଶ୍ୟକତା ନାହିଁ। ପାଳନା। ଧନ୍ୟବାଦ।